ଅମଳ ହୋଇଛି ମକା, ସଯତ୍ନରେ ଭାଡ଼ିରେ ସାଇତା ରହିଛି, ନଷ୍ଟ ନହେବ ବୋଲି ଉଚ୍ଚା କାଠ ଭାଡ଼ିରେ ଏଭଳି ସୁରକ୍ଷିତ ଉପାୟ କରିଛନ୍ତି ଚାଷୀ। ତେଣେ ବାଡ଼ିରେ ଜମା ହୋଇ ରହିଛି କଖାରୁ, ବିହନ ପାଇଁ କିଛି ରହିବ ଓ ବାକି କିଛି ବିକ୍ରି ହେବ। ଗଛରେ ଝୁଲୁଥିବା ଏହି ବିଶାଳକାୟ କଦଳୀ କାନ୍ଦିକୁ ଦେଖନ୍ତୁ, ଆଉ ଦିନ କେଇଟା ଗଲେ ସେଇଟା ବି ଅମଳ ହେବ। ଏହିସବୁ ଫସଲ କୌଣସି ବଡ଼ ଚାଷୀ କିମ୍ବା ଫାର୍ମରୁ ଆସିନାହିଁ। ଜଣେ 70 ବର୍ଷ ବୟସର ଆଦିବାସୀ ଚାଷୀଙ୍କ ଇଏ ହେଉଛି ସଫଳତାର ଶ୍ରେୟ। ପାହାଡ଼ କାନ୍ଥିରେ ଥିବା ଏହି ଘରେ ରହୁଛନ୍ତି ପାହାଡ଼ ଉପରେ ଫସଲ ଫଳାଉଥିବା ଏହି ଚାଷୀ ଲଣ୍ଡା ସବର। ଚାରିପଟେ ପାହାଡ଼ ଓ ଟାଙ୍ଗରା ଜମି, ପାଖରେ ପାଣିର କୌଣସି ସୁବିଧା ନାହିଁ। କିନ୍ତୁ ଚାଷୀ ଜଣଙ୍କ ନିଜ ଘର ଚାରିପଟେ ଲଗାଇଛନ୍ତି ଶିମ୍ବ, ତୁଳସୀ, ଅମୃତଭଣ୍ଡା, ସପୁରୀ ଆଉ ଶହ ଶହ ଖଜୁରୀ, ଫୁଲ ଝାଡ଼ୁ ସମେତ ଅନେକ ଜଙ୍ଗଲୀ ଗଛ। ଗଛ ମୂଳରେ ପାଣି ଦେବା ପାଇଁ ଲଣ୍ଡା ସବର ଘରଠାରୁ 2 କିଲୋମିଟର ପାହାଡ଼ ତଳୁ ପାଣି ଆଣନ୍ତି। ଦୁଇ ହାତରେ ବାଲ୍ତି ଆଉ ଡେକ୍ଚିରେ ପାଣି ବୋହି ବୋହି ସେ ଏଭଳି ଅନେକ ଫସଲ ଫଳାଉଛନ୍ତି। ଖାଲି ପାଦରେ ଆମେ କିଛି ମାନେ ମୁଣ୍ଡରେ ଧରିନୁ, କିଛି ନାହିଁ, ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ବାସ୍ ଚାଲିକି ଆସିବା ପରେ ଆମର ଯେତିକି ମୁହଁରୁ ଏତେ ଝାଳ ବୋହୁଛି, ସେମାନେ ଯେତିକି ମୁଣ୍ଡରେ ପାଣି ବୋହିକି ଆଣିକି ଏ ଚାଷ କରୁଛନ୍ତି, ଅମୃତଭଣ୍ଡା, କଦଳୀ, ଏ ବାଙ୍ଗିଣ, ଏମାନଙ୍କ ମୂଳରେ ପାଣି ଦେଉଛନ୍ତି, ଏଗୁଡ଼ାକ ବହୁତ ଆଶ୍ଚର୍ଯ୍ୟ। କିନ୍ତୁ ଗଭର୍ଣ୍ଣମେଣ୍ଟକୁ ମୁଁ ଅନୁରୋଧ କରୁଛି, ଚାଷୀ ଭାଇମାନଙ୍କ ପ୍ରତି ଟିକିଏ ଧ୍ୟାନ ଦେବ, ତାଙ୍କୁ ପାଣିଟା କିପରି ଯୋଗ ହେବ, ପାଣି ଯୋଗାଇଲେ ସେମାନେ ଆଉ ଟିକିଏ ଖୁସି ହେବେ ଚାଷ କରି। ତାଙ୍କେ ବହୁତ ପ୍ରକାରର ଚାଷ କରୁଛନ୍ତି ମୁଁ ଯାହା ଦେଖିବାରେ, ତ ତାଙ୍କୁ କେଉଁ ସରକାର ସହାୟତା ବୋଲି ଆଜି ପର୍ଯ୍ୟନ୍ତ କିଛି ନାହିଁ। ତ ମୋର କହିବାର ହେଲା, ତାଙ୍କୁ ଯଦି ସରକାର ସହାୟତା କିଛି ମିଳିଥାନ୍ତା ମାନେ ତାଙ୍କେ ଆଉ ଟିକିଏ ଆଗକୁ ଟିକେ କିଛି ବଢ଼ି ପାରିଥାନ୍ତେ। କେବଳ ଘରବାଡ଼ିର ଶିମ୍ବ କି ସପୁରୀ ନୁହେଁ, ଝରଣା ପାଣିକୁ ଡେକ୍ଚିରେ ବୋହି ନେଇ ଧାନ ଚାଷ କରିଛନ୍ତି ଲଣ୍ଡା ସବର। ପଥରର ଚଟାଣ ଉପରେ ଲଗାଇଛନ୍ତି ଶହ ଶହ ଖଜୁରୀ ଗଛ। ସ୍ୱାମୀଙ୍କର ଏଭଳି ମେହନତିରେ ସହଯୋଗ କରୁଛନ୍ତି ପତ୍ନୀ ସୁମତୀ ସବର। ଜମିକୁ ଜଳ ଓ ଖଜୁରୀରୁ ଗୁଡ଼ ତିଆରି କରି କୌଶଳ ମିଳିଗଲେ ତାଙ୍କ ଜୀବନ ଜୀବିକା ଆଉ ଟିକେ ସୁଗମ ହୋଇପାରିବ ବୋଲି କହିଛନ୍ତି ଲଣ୍ଡାଙ୍କ ପତ୍ନୀ। ଲଣ୍ଡା କହିଛନ୍ତି, ମୁଁ ଏବେ ପାଣି ବୋହି ବୋହି ବୁଢ଼ା ହୋଇଗଲିଣି, ଏବେ ବାର୍ଦ୍ଧକ୍ୟ ଭତ୍ତା ଦେଉଛନ୍ତି ସରକାର, ମୋତେ ପାଣି ଦେଲେ ମୁଁ ଭଲରେ ଚାଷ କରି ରୋଜଗାରୀ ହୋଇପାରିବି। ଇଏ ଗୁଡ଼ ଚାଷ ବୋଲିକି ମୁଁ ହେଲେ କରିବାକୁ ମୋର ଉଚିତ ଅଛି ଯେ ସେଇଟା ସରକାର କି ସେ ଯୋଗାଇବେ ପୁରା ବୋଲିକି ମୁଁ ହେଲେ ମନରେ ଭାବୁଛି ଯେ ସେଇଟା ହେଇଥିଲେ ଆମର ଉପକାର ହେତା। ଆଉ ଏବେ ବନ୍ଦ ବି ହେଲେ ଟିକେ, ଆଉ ମୁଁ ନିଜେ କୁଳେଇଥିଲି ଯେ, ଆଉ ସେଇଟା ଏବେ ସାହାଯ୍ୟ ସରକାର ଦେବ ବୋଇଲେ ସେଇଟା ବି ହେଲେ ମାଛ ଚାଷ ପାଇଁ ବି ହେଲେ ମୁଁ ବହୁତ ଆଗ୍ରହ ଅଛି, ଆଉ ଫସଲ ପାଇଁ ହେଲେ ବି ହେଲେ ମଟର ଯୋଗାଇବି ବୋଇଲେ ସେଇଟା ବେଲେ ମୋର ଆଗ୍ରହ ଅଛି, ଆଉ ପାଣି ବୋଇଁ ବୋଇଁ ବହୁତ ବୁଢ଼ା ହେଇଗଲିଣି। ପ୍ରତିକୂଳ ପରିସ୍ଥିତିରେ ଚାଷକୁ ଜୀବିକାର ବଡ଼ ମାଧ୍ୟମ କରିଥିବା ଲଣ୍ଡା ସବରଙ୍କୁ ସମସ୍ତ ପ୍ରକାରର ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ସହ ପ୍ରଶଂସା କରିଛନ୍ତି ଚନ୍ଦ୍ରଗିରି ସୌରା ଉନ୍ନୟନ ସଂସ୍ଥା ଏବଂ ଓଡ଼ିଶା ଆଦିମ ଜନଜାତି ସଶକ୍ତିକରଣ ଓ ଜୀବିକା ଉନ୍ନତିକରଣ କାର୍ଯ୍ୟକ୍ରମର ପ୍ରୋଜେକ୍ଟ ମ୍ୟାନେଜର ଶ୍ରୀଧର କୁମାର ସାହୁ। ଏହି ଅଧିକାରୀ ଜଣଙ୍କ ଲଣ୍ଡା ସବରଙ୍କ ଜମିରେ ଜଳସେଚନ ସୁବିଧା କରାଯିବା ସହିତ ଚାଷୀ ନିଜ ଉଦ୍ୟମରେ ଖୋଳିଥିବା ପୋଖରୀରେ ମାଛ ଚାଷ ସହାୟତା ଓ ଖଜୁରୀଗୁଡ଼ ଉତ୍ପାଦନ ପ୍ରଶିକ୍ଷଣ ଦିଆଯିବ ବୋଲି ପ୍ରତିଶ୍ରୁତି ଦୋହରାଇଛନ୍ତି। ସିଏ ଆମେ ବି ଦେଖିଲୁ, ସେ ତାଙ୍କ ବଗିଚା ଭିତରେ ସିଏ ଖଜୁରୀ ଗଛ ବି ବହୁତ ଏବେ ପ୍ଲାଣ୍ଟେସନ କରିଛନ୍ତି। ଆମେ ବି ଚେଷ୍ଟା କରିବୁ ଆଗାମୀ ଦିନରେ ଲଣ୍ଡା ଭାଇଙ୍କୁ ମଧ୍ୟ ଖଜୁରୀ ଗୁଡ଼ରେ କେମିତି ସିଏ ଉନ୍ନତି କରିପାରିବେ, ତା ସହିତ ଆମର ଶଗଡ଼ା ଗ୍ରାମରେ ନୂତନ ରୂପେ କେମିତି ଆମେ ଖଜୁରୀ ଗୁଡ଼ର ପ୍ରଡକ୍ସନ କରିପାରିବା, ତା ପାଇଁ ତାଙ୍କୁ ବି ତାଲିମ ଦେଇକରି ଆଉ ଖଜୁରୀ ଗୁଡ଼ର କେମିତି ପ୍ରମୋସନ ବି କରିବା, ତା ପାଇଁ ମଧ୍ୟ ଆମେ ଧ୍ୟାନ ଦେବୁ। ଆମେ ବି ଚେଷ୍ଟା କରୁ ଆସନ୍ତା ବର୍ଷରେ ଆମର ଲଣ୍ଡା ଭାଇଙ୍କର ଯୋଉ ତାଙ୍କର ଯୋଉ ପୋଖରୀ ଅଛି ସେଥିରେ ବି ସିଫା ସହଯୋଗରେ ତାଙ୍କ ସହିତ କନଭର୍ଜେନ୍ସରେ ଆମେ ତାଙ୍କୁ ବି ମାଛ ଚାଷ, ତା ସହିତ ଇଣ୍ଟିଗ୍ରେଟେଡ୍ ଫାର୍ମିଂ, ସମନ୍ୱିତ କୃଷିର ବିକାଶ, ଯେମିତିକି କୁକୁଡ଼ା ପାଳନ, ବତକ ପାଳନ, ତା ସହିତ ହେଇପାରିବ ମାଛ ଚାଷ ସହିତ ତାଙ୍କ ପୋଖରୀ ବି ସେ କରିପାରିବେ। ଝରଣା ଜଳକୁ ବୋହି ନେଇ ପାହାଡ଼ ଉପରେ ଫସଲ ଫଳେଇଥିବା ଏହି 70 ବର୍ଷର ଚାଷୀଙ୍କ ଜୀବିକା
ଅନ୍ୟ ଚାଷୀଙ୍କ ପାଇଁ ଏକ ସୁନ୍ଦର ଉଦାହରଣ ନିଶ୍ଚୟ। ଗ୍ରାଉଣ୍ଡ ଜିରୋରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।